कलिंग टीवी रिपोर्टर दीदी कार्यक्रम को स्वागत जनाउची। कलिंग टीवी मते रिपोर्टर दीदी कार्यक्रम रे सुजोग देथिवारु मु कलिंग टीवी को धन्यवाद जनाउची। आज हम कॉलेज रो प्लस टू प्रथम वर्ष रो छात्री मानको स्वागत जनाया पई आज हम प्रवेश उत्सव पालन करिया सहित समाज रे किछि वृक्षारोपण करियोछु। आसंतु हम जानिबा एही छात्री मानको ठारु वृक्षारोपण करिवार उद्देश्य कोन। आमे समस्ते गोटे गोटे गच्छ लगी कि धरा पृष्ठ को उच्चार नवा पई चाहौछु। ମୁଁ ଏତିକି କହୁଛି ସମସ୍ତେ ବୃକ୍ଷରୋପଣ କରି ଧରାପୃଷ୍ଠକୁ ସବୁ ଜିମାରେ ଭରି ଦିଅନ୍ତୁ। ଆଜି ଆମେ କଲେଜରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲୁ। ପରିବେଶକୁ ସୁରକ୍ଷା ଦେବା ପାଇଁ ଆମେ ବୃକ୍ଷରୋପଣ କରିଛୁ ଏବଂ ପରିବେଶକୁ ସବୁ ଜିମାରେ ଭରି ଦେବା ପାଇଁ କାର୍ଯ୍ୟକ୍ରମ କରିଛୁ। ମୋର ସବୁ କଲେଜ ପିଲାମାନଙ୍କୁ ଅନୁରୋଧ କି ସେମାନେ ମଧ୍ୟ ଗୋଟେ ଗୋଟେ ବୃକ୍ଷରୋପଣ କରିବେ। ପ୍ରତ୍ୟେକ ପିଲା ଗୋଟେ ଗୋଟେ ବୃକ୍ଷରୋପଣ କଲେ ଏ ସମାଜ ସୁରକ୍ଷିତ ରହିପାରିବ। ଲୋକମାନେ ଯେ ରାସ୍ତାରେ ଯାଉଛନ୍ତି କି ଖରା ପ୍ରବଳ ହେଉଥିବାରୁ ଲୋକମାନେ ଆଶ୍ରୟ ନେଇପାରୁନାହାନ୍ତି, ସେଥିପାଇଁ ରାସ୍ତା କଡ଼ରେ କଲେଜରେ ସ୍କୁଲରେ ସବୁଆଡ଼େ ଗଛ ଲଗାଇଲେ ଆମ ପିଲାମାନେ ଗଛ ଗୋଟେ ଗୋଟେ ଲଗାଇଲେ ପରିବେଶ ସୁରକ୍ଷା ହେବ। ବୃକ୍ଷ ହେଉଛି ମଣିଷର ଜୀବନ। ବୃକ୍ଷ ନହେଲେ ଏ ପରିବେଶ କୌଣସି ପ୍ରକାର ସନ୍ତୁଳିତ ହୋଇପାରିବ ନାହିଁ, ତେଣୁ ବୃକ୍ଷ ହିଁ ଏକାନ୍ତ କାମ୍ୟ। ମଣିଷ ଜଣେ ମଣିଷ ଜନ୍ମ ହେଲା ମାତ୍ରେ ଗୋଟେ ଗୋଟେ ବୃକ୍ଷ ହିଁ ରୋପଣ କରିବା ଦରକାର, କାରଣ ବୃକ୍ଷ ନଥିଲେ ପରିବେଶ ଉପରେ ବହୁତ ପ୍ରକାର କୁପ୍ରଭାବ ପଡ଼ିବ, ଯାହାଫଳରେ ଜନଜୀବନ ଧନଜୀବନ ଏବଂ କେହି ସୁରକ୍ଷିତ ହୋଇପାରିବ। ଆମ କଲେଜରୁ ଆମେ ପିଲାମାନଙ୍କୁ ନେଇ ଏକ ନିଆରା ରୂପରେ ବୃକ୍ଷରୋପଣ ଆରମ୍ଭ କରିଛୁ, କାରଣ ବର୍ତ୍ତମାନର ଜଳବାୟୁକୁ ନିୟନ୍ତ୍ରଣ କରିବା ପାଇଁ ବୃକ୍ଷରୋପଣର ଆବଶ୍ୟକତାକୁ ଆଖି ଆଗରେ ରଖି ଆମେ ପିଲାମାନଙ୍କ ସହାୟତାରେ ଏହି ପଦକ୍ଷେପ ଗ୍ରହଣ କରିଛୁ ଏବଂ ଆଗାମୀ ଦିନରେ ବୃକ୍ଷରୋପଣ ଉପରେ ଗୁରୁତ୍ୱ ଦେଇ ଆମେ ଅଧିକ ସଂଖ୍ୟାରେ ବୃକ୍ଷରୋପଣ କରିବା ପାଇଁ ଆମେ ଦୃଢ଼ ପରିକର ହୋଇଛୁ। ଆଜି ଆମେ ଏହି କଲେଜର ଛାତ୍ରୀମାନଙ୍କ ଠାରୁ ଜାଣିଲୁ ଯେ ସେମାନେ ବୃକ୍ଷରୋପଣ କରୁଛନ୍ତି ଏବଂ ଆଗାମୀ ଦିନରେ ବୃକ୍ଷରୋପଣ କରି ପରିବେଶକୁ ସୁସ୍ଥ ରଖିବା ପାଇଁ ଚାହୁଁଛନ୍ତି। ବାଲେଶ୍ୱର ଜିଲ୍ଲା ନାବ୍ରା ଓମେନ୍ସ କଲେଜରୁ ମୁଁ ଗାୟତ୍ରୀ ସିଂହ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।